ମୁଁ ଚାହୁଁଛି ଛୁଆଟାକୁ ଦେଖିବେ ଆଉ ଆପଣଙ୍କର ଇଏ ଯଦି ହଏ ନେଇଯିବେ, ହଁ ଦେବି। ବାପ ମୁଁ ନେବିନି, ମୋର ପୁଅ ସେ ହଁ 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 ଜାଣିକି ତ ତିନି ଦିନ ହେଲା ଖୋଜା ହଉଲା ଆଉ ଦେଇକି କାଲି ଟିକେ ଇଏ ପାଇକି ମୁଁ ମୋତେ ବେଳେ ନେଇଚଲ ମୋ ଛୁଆ ଖାଇକି ସେ ଆ ସେ ଯେ ଗାଡ଼ିର ଛୁଟା ହେଇକି ଜୀବନଟାକୁ ହାରେଇବା। ମୁଁ ଚାହୁଁଛି ଛୁଆଟାକୁ ଦେଖିବେ ଆଉ ଆପଣଙ୍କର ଇଏ ଯଦି ହଏ ନେଇଯିବେ, ହଁ ଦେବି। ବାପ ମୁଁ ନେବିନି ନିଶ୍ଚୟ, ମୁଁ ନେବିନି ତ କିଏ ଦେବ। ବଡ଼ି ମୁଁ ନେଇଯିମି, ବୋମାକୁ ରାତୁଣିକି ଆଉ ସମିତିକି ଡାକିମି, ଚଲ ଆମ ଦୁଆକୁ ସେଠି କାମ କିରିଆ ସାରିବା ଜାଣେ ତୁମର ବସିକି ଗୋଟେ ନା ଆମ ଘରକୁ ଏକବାରେ ଯାଇନି ତା ଯିବେନି ତ ଆଉ ମୁଁ କି ଜୋର କରିବି। ହଁ।